ରୁଷରୁ ଖାଲି ହାତରେ ଫେରିଲେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍। ଆମେରିକା ମଧ୍ୟ ପାକିସ୍ତାନ ଉପରେ ହେଲା ଖପା। ୟୁକ୍ରେନ୍ ରୁଷ ମଧ୍ୟରେ ଯୁଦ୍ଧ ହେଉଥିବା ବେଳେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ରୁଷ ଗସ୍ତ କରିଥିଲେ। ସେ ଅତ୍ୟନ୍ତ ଉତ୍ସାହ ଓ ଆଶାର ସହିତ ରୁଷ ଗସ୍ତ କରିଥିଲେ। ସେ ଭାବିଥିଲେ ଯେ ପାକିସ୍ତାନକୁ ରୁଷରୁ କିଛି ମିଳିଯିବ, ହେଲେ ତାଙ୍କୁ ଶେଷରେ ଖାଲି ହାତରେ ଫେରିବାକୁ ପଡ଼ିଛି। ଅନ୍ୟପକ୍ଷରେ ସେ ଏଭଳି ସମୟରେ ରୁଷ ଗସ୍ତରେ ଯାଇଥିବାରୁ ଆମେରିକା ମଧ୍ୟ ପାକିସ୍ତାନ ପ୍ରତି ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ମୋଟ ଉପରେ କହିବାକୁ ଗଲେ ଇମ୍ରାନ୍ ଖାନ୍ଙ୍କ ସ୍ଥିତି ନା ଖୁଦା ମିଲା ନା ବିଲାଲେ ସନମ ନା ଉଧର କେ ରହେ ନା ଇଧର କେ ରହେ ହମ୍ ଭଳି ପରିସ୍ଥିତି ହୋଇଯାଇଛି। ଅନ୍ତରାଷ୍ଟ୍ରୀୟ ମିଡିଆରେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କର ଏହି ଗସ୍ତ ଫଳରେ ସେ କିଭଳି ରୁଷରୁ କିଛି ହାସଲ କରିପାରିନଥିବା ବେଳେ ଆମେରିକାର ମଧ୍ୟ କୋପଭାଜନ ହୋଇଛନ୍ତି, ସେ ନେଇ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ଇମ୍ରାନ୍ ଏଭଳି ସମୟରେ ରୁଷର ରାଷ୍ଟ୍ରପତି ପୁତିନ୍ଙ୍କୁ ସାକ୍ଷାତ କରିଥିଲେ ଯେତେବେଳେ ଆମେରିକା ରୁଷକୁ ଏକଘରିକିଆ କରିବାକୁ ଚେଷ୍ଟା ଆରମ୍ଭ କରିସାରିଥିଲା। ଆମେରିକା ରୁଷ ବିରୁଦ୍ଧରେ ଅନେକ କଟକଣାର ଘୋଷଣା ମଧ୍ୟ କରିସାରିଥିଲା। ତେଣୁ ଏଭଳି ପରିସ୍ଥିତିରେ କୌଣସି ଦେଶ ଯିଏ ଆମେରିକାରୁ ଅର୍ଥ ନିରନ୍ତର ନେଇଥାଏ, ସେହି ଦେଶର ମୁଖ୍ୟ ରୁଷର ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ଆମେରିକାକୁ କ୍ରୋଧିତ କରିଛି। କେବଳ ସେତିକି ନୁହେଁ, ଇମ୍ରାନ୍ ଖାନ୍ ଏହି ଅବସରରେ ଦେଇଥିବା ବକ୍ତବ୍ୟକୁ ମଧ୍ୟ ଆମେରିକା ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛି। ଇମ୍ରାନ୍ ଖାନ୍ ତାଙ୍କର ରୁଷ ଗସ୍ତ ନେଇ ପ୍ରଶ୍ନ ଉଠିବା ପରେ କହିଥିଲେ ଯେ ଏହା ହିଁ ରୁଷ ଗସ୍ତ କରିବାର ସଠିକ୍ ସମୟ। ତାଙ୍କର ଏହି ବକ୍ତବ୍ୟ କେବଳ ଆମେରିକାକୁ ନୁହେଁ, ବରଂ ସମସ୍ତ ପାଶ୍ଚାତ୍ୟ ଶକ୍ତିମାନଙ୍କୁ କ୍ରୋଧିତ କରିଥିବା ରିପୋର୍ଟରେ ପ୍ରକାଶିତ ହୋଇଛି। ଏହି ରିପୋର୍ଟରେ ଆହୁରି କୁହାଯାଇଛି ଯେ ଆମେରିକା ପାକିସ୍ତାନଠାରୁ ଏଇଥିପାଇଁ କ୍ରୋଧରେ ଥିଲା ଯେ ଏହା ପୂର୍ବରୁ ମଧ୍ୟ ପାକିସ୍ତାନ ଚୀନର ନିକଟତର ହୋଇଥିଲା। ଆମେରିକା ଚୀନକୁ ନିଜର ବିରୋଧୀ ବୋଲି ମନେ କରିଥାଏ। କେବଳ ସେତିକି ନୁହେଁ, ପାକିସ୍ତାନୀ ମିଡିଆ ମଧ୍ୟ ଇମ୍ରାନ୍ ଖାନ୍ଙ୍କର ଏହି ସମୟରେ ରୁଷ ଗସ୍ତକୁ ନେଇ ଲଗାତାର କାଠଗଡ଼ାରେ ଠିଆ କରୁଛି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।